ଫିଟ୍ର ଓଡ଼ିଶାରେ ଆମେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା ଲିକୋମିଆ ବା ବ୍ଲଡ଼୍ କ୍ୟାନ୍ସର୍ ବା ରକ୍ତ କର୍କଟ। ଏ ରକ୍ତ କର୍କଟ କ'ଣ ପାଇଁ ହୁଏ, ଏହାର ଲକ୍ଷଣ ସବୁ କ'ଣ କ'ଣ, ଆଉ ଯଦି ରକ୍ତ କର୍କଟ ହେଉଛି ତାହେଲେ କିଭଳି ଭାବରେ ଆପଣ ତାର ଉପଚାର କରିପାରିବେ, ଏ ନେଇ ବିଶେଷଜ୍ଞ ଆମ ସହିତ ରହିଛନ୍ତି ଡାକ୍ତର ନଳିନୀକାନ୍ତ ପତି। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ଫିଟ୍ର ଓଡ଼ିଶା କାର୍ଯ୍ୟକ୍ରମକୁ। ଡାକ୍ତର ପତି ନମସ୍କାର। ପ୍ରଥମେ ଆମେ ଆପଣଙ୍କଠୁ ଜାଣିବୁ ହ୍ୱାଟ୍ ଇଜ୍ ଲିକୋମିଆ। ଲିକୋମିଆ କହିଲେ ଆମେ କେମିତି ଜାଣିବା ଯେ ରକ୍ତ କର୍କଟ ହେଇଛି, ବା ଯୋଉ ବ୍ଲଡ଼୍ କ୍ୟାନ୍ସର ଆମେ କହୁଛେ, ହଠାତ୍ ଜଣେ ସାଧାରଣ ଲୋକଟି କେମିତି ଜାଣିପାରିବ, ନା କେବଳ ଡାକ୍ତରଙ୍କ ସହିତ ପରାମର୍ଶ କଲେ ହିଁ ଜଣାପଡ଼ିବ? ଆଜ୍ଞା, ମୁଁ ଟିକେ ପୁରା ବେସିକ୍ରୁ ଷ୍ଟାର୍ଟ କରିବି। ଓକେ, ଲିକୋମିଆ ମାନେ ହେଉଛି ବ୍ଲଡ଼୍ କ୍ୟାନ୍ସର, ଯୋଉଟାକି ଆମର ବ୍ଲଡ଼୍ରେ ତିନି ପ୍ରକାର ସେଲ୍ ଅଛି। ଗୋଟେ ହେଉଛି ହ୍ୱାଇଟ୍ ସେଲ୍ସ ହେଲା, ରେଡ୍ ସେଲ୍ସ ହେଲା, ଆଉ ଗୋଟେ ହେଉଛି ପ୍ଲେଟ୍ଲେଟ୍ସ। ଏଇସବୁଗୁଡ଼ା ତିଆରି ହେଉଛି ଆମର ବୋନ୍ ମେରୋରେ। ବୋନ୍ ମେରୋରେ ସବୁଯାକ ନର୍ମାଲ୍ ପ୍ରୋସେସ୍ ଦେଇକରି ଫାଇନାଲ୍ ମାଚ୍ୟୁରେସନ୍ ପହଞ୍ଚୁଛି ଏଇ ତିନିଟା ସେଲ୍ରେ। ବେଳେବେଳେ କ'ଣ ହୁଏ, ଯେକୌଣସି କାରଣବଶତଃ, ମାନେ ଯଦି କିଛି ଜେନେଟିକ୍ ଆବ୍ନର୍ମାଲିଟି ହେଲା କିମ୍ବା ଆଉ କିଛି ଡିଫେକ୍ଟ ହେଲା, ସେ ଯୋଉ ବୋନ୍ ମେରୋ ଯୋଉ ପ୍ରଡ୍ୟୁସ୍ କରୁଛି ସେଲ୍ ଗୁଡ଼ା ଠିକ୍ରେ କରିବନି, ତା ମାନେ ଯୋଉ ସେଲ୍ ଗୁଡ଼ା ପ୍ରୋଲିଫେରେଟ୍ ହେଉଛି ରାପିଡ୍ଲି ହେବ। ସୋ ରେଡ୍ ସେଲ୍ ଗୁଡ଼ା ଅତି ମାଧ୍ୟରେ ବଢ଼ିଯିବ କିମ୍ବା କମିଯିବ, ହ୍ୱାଇଟ୍ ସେଲ୍ସ ବଢ଼ିଯିବ କିମ୍ବା କମିଯିବ। ସେ ଯୋଉ ଆବ୍ନର୍ମାଲ୍ ପ୍ରୋଲିଫରେସନ୍ ଯୋଉଟା ହେବ, ଯୋଉଟା ପ୍ରୋଲିଫରେଟ୍ କରୁଛନ୍ତି ସେଲ୍ ଗୁଡ଼ା, ବହୁତ ଆବ୍ନର୍ମାଲ୍ ୱେରେ ହେବ, ସେଇଟାକୁ କୁହାଯାଏ ଲିକିମିଆ। ଆଉ ଲିକିମିଆ କହିଲା ମାନେ ଲୋକ ବହୁତ ଡରି ଯାଆନ୍ତି, ମାନେ ଭୀଷଣ ଡରି ଯାଆନ୍ତି, ମାନେ ଅବଭିୟସ୍ଲି ମାନେ ଲିକିମିଆର ସକ୍ସେସ୍ ରେଟ୍ ଏତେ ଭଲ ନାହିଁ, ଆଉ ତାର ବହୁତ ଗୁଡ଼ିଏ କାରଣ ଅଛି, ଆମେ କଥା ହେବା। ଆଉ ତାର ବହୁତ ଗୁଡ଼ିଏ ଯୋଉ ଇନ୍ସିଡେନ୍ସ ହେଉଛି ଆମର ସବୁ କଣ୍ଟ୍ରିରେ ଡିଫରେଣ୍ଟ ହେଲେ ବି ଲିକିମିଆର ଯଦି ପ୍ରଭାବ ପଡ଼େ ଗୋଟେ ପେସେଣ୍ଟ ଉପରେ, ଗୋଟେ ଦାଟ୍ ଇଜ୍ ବହୁତ ସିଗ୍ନିଫିକାଣ୍ଟ। ଓକେ, ସେଇଟା ଆମେ କଥା ହେବା। ନାଇଁ ଡାକ୍ତର ପତି, ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ଇମ୍ବାଲାନ୍ସ ଦେଖାଯାଏ, ଇଏ କ'ଣ ପାଇଁ, କ'ଣ ଆ ପଛରେ କାରଣ? ସୋ ଆ ପଛରେ ଯୋଉ ବୋନ୍ ମେରୋ, ମୁଁ ଯୋଉ କହିଲି ବୋନ୍ ମେରୋଟା ହେଉଛି ଆମର ଫ୍ୟାକ୍ଟ୍ରି, ସବୁ ଯୋଉ ସେଲ୍ ଗୁଡା ତିଆରି ହେଉଛି ବୋନ୍ ମେରୋ ତିଆରି ହେଉଛି। ଆମର ସବୁ ଜେନେଟିକ୍ ଆବ୍ନର୍ମାଲିଟି ହେଲା, ସେ ବହୁତ ପ୍ରକାର ଜେନେଟିକ୍ ଆବ୍ନର୍ମାଲିଟି ରହିଛି, ଯୋଉଟାକି ବୋନ୍ ମେରୋ ଯୋଉ ନର୍ମାଲ୍ ପ୍ରୋସେସ୍ଟା ତିଆରି ହୁଏ ସେଟା ମାଚ୍ୟୁରେସନ୍ ପ୍ରୋସେସ୍ ହେଇକି ଯାଏ, ସେଟା କରିବାକୁ ଦବନି। ସେ ଗୋଟେ ଜାଗାରେ ଆରେଷ୍ଟ ହେଇଗଲା, ସେଇ ଯୋଉ ଜାଗାରେ ବନ୍ଦ ହେଇଗଲା, ତା ଫର୍ଦର ମାଚ୍ୟୁରେସନ୍ ହେଇପାରିଲାନି, ସେଇଠି କ'ଣ ହବ, ସେଲ୍ ଗୁଡ଼ା ରାପିଡ୍ ପ୍ରୋଲିଫରେସନ୍ ହବ। ତାର ବହୁତ ଗୁଡ଼ିଏ କାରଣ ଅଛି, ବଟ୍ ସିମ୍ପଲ ଭାବରେ ବୁଝିବାକୁ ହେଲେ ଏଭଳିଆ ଜିନିଷଟା ହୁଏ, ଯୋଉଟାକି କୋଉ ଲୋକମାନେ ନା କାହା କ୍ଷେତ୍ରରେ ବି ଦେଖାଯାଇପାରେ, ଏଟା ଛୁଆକୁ ଛୁଆଠୁ ନେଇକିରି ବଡ ପର୍ଯ୍ୟନ୍ତ ହେଇପାରିବ, କୌଣସି ଏଜ୍ ଯୋଉଟାକି ବାର୍ ନୁହଁ ଲିକିମିଆ ପାଇଁ। ସେ ଗୋଟେ ଛୋଟ ଛୁଆ ଜନ୍ମ ହେଇଛି ତାର ହେଇପାରେ, ବର୍ଷ ଭିତରେ ହେଇପାରେ, ଆଉ ଆଡୋଲେସେଣ୍ଟ ଏଜ୍ରେ ହେଇପାରେ, କିନ୍ତୁ ଏଲ୍ଡରଲି ଏଜ୍ରେ ବି ହେଇପାରେ। ସୋ ସବୁ ଯୋଉ ଏଜ୍ରେ ହୁଏ ତାର ଡିଫରେଣ୍ଟ ଟାଇପ୍ ଅଫ୍ ଲିକିମିଆ ହୁଏ ଡିଫରେଣ୍ଟ ଏଜ୍ରେ, କିନ୍ତୁ କୌଣସି ଲୋକକୁ ବି ଆଫେକ୍ଟ କରିପାରିବ। ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ଟିକେ ସମୟ ପୂର୍ବରୁ ଯେ କିଛି ଲୋକ ଭୟ କରିଯାଆନ୍ତି ଲିକୋମିଆ କଥା ଶୁଣିଲେ, ରକ୍ତ କର୍କଟ କଥା ଶୁଣିଲେ, ଯେ ପ୍ରକୃତିରେ ଇଏ ଏକ ବଡ଼ ରୋଗ, ଇଏ ଆଉ ଭଲ ହେଇପାରିବନି, ଏଭଳି ଆମେ ଦେଖିଛେ। ଅର୍ବାନ୍ ଏରିଆ ଛାଡ଼ନ୍ତୁ, ରୁରାଲ ଏରିଆରେ ଇ କଥା ଶୁଣିଲା ମାନେ ଲୋକଙ୍କ ଭିତରେ ଗୋଟେ କମ୍ପନ ସୃଷ୍ଟି ହୁଏ। ପ୍ରକୃତରେ ଲୋକଙ୍କୁ, ଯେଉଁମାନେ ଭିୟର୍ସ ଆମର ରହିଛନ୍ତି, ସେମାନଙ୍କୁ ପରାମର୍ଶ କ'ଣ ରହିବ ଆପଣଙ୍କର, ଯଦି ରକ୍ତ କର୍କଟର କଥା ଆସୁଛି ତାହେଲେ କିଭଳି ଭାବରେ ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରିବେ, ଚିକିତ୍ସା ଆରମ୍ଭ କରିବେ, ସେ ଯୋଉ ଫାର୍ଷ୍ଟ ଇନିସିଆଲ ଷ୍ଟେଜ୍ରେ ସେମାନଙ୍କର ମାନସିକ ସ୍ଥିତି ଯୋଉ ବିଗିଡ଼ି ଯାଉଛି ତାକୁ ନେଇ କ'ଣ ଆପଣଙ୍କ ପରାମର୍ଶ ରହିବ? ଶୁଣନ୍ତୁ, ମାନେ ଲିକିମିଆ ଶୁଣିଲା ମାନେ କିମ୍ବା ବ୍ଲଡ୍ କ୍ୟାନ୍ସର କିମ୍ବା ରକ୍ତ କର୍କଟ ଶୁଣିଲା ମାନେ ଲୋକ ଡରିଯାନ୍ତି, ତାର କାରଣ ବି ଅଛି। କାରଣ ସେଇଟା ହେଲା ମାନେ ମୋର୍ଟାଲିଟି ଯୋଉଟା କି ଲୋକ ମରିଯାନ୍ତି, ସେଟା ସେଟା ବି ମିଛ କଥା ବି ନୁହଁ, କିନ୍ତୁ କଥା ହେଲା ଆମର ଲିକିମିଆ ଯଦି ଅର୍ଲି ଡିଟେକ୍ସନ ହେଇପାରିଲା, ଯୋଉଟାକି ପ୍ରି ଲିକିମିଆ ଷ୍ଟେଜ୍, ଯେ ଗୋଟେ କଣ୍ଡିସନ ଅଛି ଯୋଉଟାକି ଇଂଲିଶରେ କୁହାଯାଏ ମାଇଲୋ ଡିସ୍ପ୍ଲାଷ୍ଟିକ୍ ସିଣ୍ଡ୍ରୋମ୍, ଇନ୍ ସର୍ଟ ଫର୍ମ କୁହାଯାଏ ଏମ୍ଡିଏସ୍, ମାନେ ଡକ୍ଟର ମାନେ ବୁଝିପାରିବେ ସେଟା କ'ଣ, ସେଟା ପ୍ରି ଲିକିମିଆ। ସେଇଟା ଯଦି ଆମେ ଡିଟେକ୍ଟ କରିବା ସେଇ ଷ୍ଟେଜ୍ରେ, ତାର ଟ୍ରିଟମେଣ୍ଟ ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଆଉ ସେଇ ଟ୍ରିଟମେଣ୍ଟ ଚାଲିଲା ମାନେ ତାର ନିଦାନ ଯୋଉଟା କହନ୍ତି, ଯୋଉଟାକି ତାର କ୍ୟୁର୍ ବି ହେଇପାରିବ। ଆଜ୍ଞା, ଇଏ କେତେ ପ୍ରକାରର, ଯେ ଏଇ ଯୋଉ ରକ୍ତ କର୍କଟ ବିଷୟରେ ଆମେ ଆଲୋଚନା କରୁଛେ, ବ୍ଲଡ଼୍ କ୍ୟାନ୍ସର ବା ଲିକୋମିଆ, ଇଏ କେତେ ପ୍ରକାରର? ଏମିତି ଦେଖିଲେ ଚାରି ପ୍ରକାର, ତାର ପୁଣି ସବ୍ ଡିଭିଜନ ବହୁତ ଅଛି, ବଟ୍ ସିମ୍ପଲ ଭାବେ ଦେଖିବାକୁ ଗଲେ ଚାରି ପ୍ରକାର, ଯୋଉଟାକି ଫାର୍ଷ୍ଟ କୁହାଯାଏ ALL ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲିକେମିଆ, ଯୋଉଟାକି ଆମର ଲିମ୍ଫୋସାଇଟ୍କୁ ଆଫେକ୍ଟ କରିକିରି ସେଟା ହୁଏ। ମୋଷ୍ଟଲି ଏଇଟା ଛୋଟ ଛୁଆଙ୍କୁ ହୁଏ, ବଡ଼ ଲୋକଙ୍କୁ ବି ହୁଏ, ବଟ୍ ଛୋଟ ମାନଙ୍କର ଏଇଟା ବେଶୀ ଟିକେ କମନ୍, ଛୋଟ ଛୁଆଙ୍କର ମାନେ 2-8 ବର୍ଷ ଭିତରେ ବହୁତ କମନ୍। ଆର ମାନେ ଅଲଗା ପଜିଟିଭ ଆସ୍ପେକ୍ଟ ଏଥିରେ ହେଉଛି, ଏଥିରେ ଲୋକ କ୍ୟୁର୍ ହେଇପାରିବ, ସୋ କ୍ୟୁର୍ ରେଟ୍ 90 or above ALL ରେ। ସେକେଣ୍ଡ ହେଉଛି AML, ଏଇଟା ଆକ୍ୟୁଟ୍ ମାଇଲୋଡ୍ ଲିକେମିଆ, ଯୋଉଟାକି ଆଡଲ୍ଟ ମାନଙ୍କୁ ହୁଏ, ଯୋଉଟାକି ସାଂଘାତିକ ପ୍ରକାରର ଗୋଟେ ଲିକିମିଆ, ଯୋଉଟାକି AML। ଆଉ ଅଦର ଯୋଉ 2 ଟାଇପ୍ ରହିଲା, ଗୋଟେ କ୍ରନିକ ଲିକିମିଆ, କ୍ରନିକ ଗୋଟେ ହେଲା କ୍ରନିକ ମାଇଲୋଡ୍ ଲିକିମିଆ CML, ଆଉ ଗୋଟେ ହେଉଛି କ୍ରନିକ ଲିମ୍ଫୋସିଟିକ୍ ଲିକିମିଆ CLL। ସୋ ଏଇ ଯୋଉ 2ଟା ରହିଲା CML or CLL, ଏଇଟା ଏଲ୍ଡରଲି ଏଜ୍ରେ ହୁଏ,
ବଟ୍ ମୋଷ୍ଟଲି ସିଏଲ୍ଟା ଏଲ୍ଡରଲି ଏଜ୍ରେ ହୁଏ, ଆଉ ଏଠାରେ କ୍ୟୁର୍ ବି ଅଛି, ମାନେ ବହୁତ ଜଣ ନ୍ୟୁ ଟ୍ରିଟମେଣ୍ଟ ବାହାରିଲାଣି ଯେଉଁଥିରେ କ୍ୟୁର୍ ବି ହେଇପାରିବ। ଆଉ ସିଏମ୍ଏଲ୍ ପର୍ଟିକୁଲାରଲି ଆପଣ ଟ୍ରିଟମେଣ୍ଟ ଏତେ ଭଲ ଅଛି, ଆପଣ ଟ୍ରିଟମେଣ୍ଟ ନେଉଥିବେ ଆଉ ଟ୍ରିଟମେଣ୍ଟରେ ଲୋକର କ୍ୟୁର୍ ଭଳି। ଡକ୍ଟର ପତି, ଜଣେ ସାଧାରଣ ଲୋକ କେବଳ ମେଡିକାଲକୁ ଗଲେ ହିଁ ଜାଣିବ ବା ଟେଷ୍ଟ କଲେ ହିଁ ଜାଣିବ ଯେ ତାକୁ ବ୍ଲଡ୍ କ୍ୟାନ୍ସର ହେଇଛି? ବ୍ଲଡ୍ କ୍ୟାନ୍ସର ହେବା ପୂର୍ବରୁ ଜଣେ ବ୍ୟକ୍ତି ଶରୀରରେ କ'ଣ ସବୁ ଲକ୍ଷଣ ଦେଖାଯାଏ? ସୋ ଯୋଉଟା ଆପଣ ଲକ୍ଷଣ କହିଲେ, ଲକ୍ଷଣଟା କିଛି ସ୍ପେସିଫିକ ଲକ୍ଷଣ ଅଛି ଆଉ କିଛି ନନ୍ ସ୍ପେସିଫିକ ଲକ୍ଷଣ ବି। ସ୍ପେସିଫିକ କ'ଣ? ହଁ, ସ୍ପେସିଫିକ ମାନେ ଆପଣ ହିମୋଗ୍ଲୋବିନଟା କମିଯିବ, ରକ୍ତକ୍ଷମତା ହେଇଯିବ, କ୍ଷମତା ହେଇଯିବ, ମାନେ ଯୋଉଟାକି ରକ୍ତ କମିଯାଏ, ଆନିମିଆ ଯୋଉଟା, ଆନିମିଆ ହେଇଗଲା, ବ୍ଲଡ୍ କମିଗଲା, ଆଉ ସେଥିରେ ଲୋକର ସାହସ ରହିବନି କାମ କରିବା ପାଇଁ, ବହୁତ ଥକା ଲାଗିବ। ଆଉ ତାପରେ ଆପଣଙ୍କର ହ୍ୱାଇଟ୍ ସେଲ୍ଟା କମିଗଲା, ହ୍ୱାଇଟ୍ ସେଲ୍ ଯଦି କମିଯିବ ଆପଣଙ୍କର ଯୋଉ ପ୍ରତି ଯୋଉଟା ଆପଣ ଡିଫେନ୍ସ ରହିଲା ସିଷ୍ଟମର, ରୋଗ ସେଟା କମିଯିବ। ହଁ ହଁ, ସରି, ମୁଁ ଟିକେ ତ ସେଟା ଟିକେ କମିଯାଏ, ସେଟା କମିଲା ମାନେ ଇନଫେକ୍ସନ ବହୁତ ହବ, ସୋ ଅନ୍ନେସେସରି ମେଜର ଇନଫେକ୍ସନ ବି ହେଇଯିବ। ଆଚ୍ଛା, ତାପରେ ଆପଣଙ୍କ ପ୍ଲେଟଲେଟ୍ ବି କମିଯିବ, ପ୍ଲେଟଲେଟ୍ କମିଲା ମାନେ ବ୍ଲିଡିଂ ହବ, ଲୋକର ସ୍ପଟ ସବୁଆଡେ ବାହାରିଯିବ, ନାକରୁ ପାଟିରୁ ସବୁଆଡୁ ରକ୍ତ ବି ବହିବ, ଏଗୁଡ଼ା ସବୁ ଜେନେରାଲ ସିମ୍ପଟମ୍ସ। ଫିଭର ହବ, ଫିଭର ଛାଡ଼ିବନି। କ'ଣ ମେଜର ପ୍ରୋବ୍ଲେମ୍ ହୁଏ, ଯୋଉଟା ପେସେଣ୍ଟ ଗୋଟେ ଗଲା ଯେକୌଣସି ଡକ୍ଟର ପାଖକୁ, ସେମାନେ ଭାବିବେ ଗୋଟେ ଇନଫେକ୍ସନ ହେଇଛି, ସେ ଆଣ୍ଟିବାୟୋଟିକ୍ ଦେଲେ, ସେ ଆଣ୍ଟିବାୟୋଟିକ୍ ପରେ ଇନଫେକ୍ସନ କମିଲାନି, ପୁଣି ଆଥରେ ଆଉ ଆଣ୍ଟିବାୟୋଟିକ୍ ଦେଲେ, ଏମିତି କ'ଣ ଚାରି ପାଞ୍ଚ ପ୍ରକାର ଆଣ୍ଟିବାୟୋଟିକ୍ ଦେଲା ପରେ ବି ଫିଭର କମିବନି। ସେତେବେଳକୁ ଚିନ୍ତା କରିବା ଦରକାର, ଲୋକର ହୁଏତ ବ୍ଲଡ୍ ସ୍କାନ୍ ବ୍ଲଡ୍ କ୍ୟାନ୍ସର ହେଇଥାଇପାରେ। ସେତେବେଳେ ଯଦି ଟେଷ୍ଟ କରାଯିବ, ବ୍ଲଡ୍ ଟେଷ୍ଟ କଲେ ଜଣାପଡ଼ିବ, ଭେରି ବେସିକ୍ ବ୍ଲଡ୍ ଟେଷ୍ଟ, ତାପରେ ବୋନ୍ ମ୍ୟାରୋ ଟେଷ୍ଟ କଲେ ଜଣାପଡ଼ିବ। ସୋ ବୋନ୍ ମ୍ୟାରୋ ଟେଷ୍ଟ କଲା ମାନେ କନଫର୍ମ ହେଇଯିବ କି ଲୋକର ଏଦର ଲିକିମିଆ ଅଛି କିମ୍ବା ନାହିଁ, ଆଉ ଯଦି ଅଛି କୋଉ ଟାଇପ୍ର ଲିକିମିଆ ଅଛି। ଆଉ ତାପରେ ବହୁତ ସ୍ପେସିଫିକ୍ ଟେଷ୍ଟ ବି ଅଛି, ଯୋଉଟାକି ଜେନେଟିକ୍ ଟେଷ୍ଟ ବି କରିହବ, ତାର ଫ୍ଲୋ ସାଟମ୍, ଯୋଉଟାକି ସ୍ପେସିଫିକ୍ ଟେଷ୍ଟ କଲା ପରେ ଜଣାପଡ଼ିବ କୋଉ ପ୍ରକାରର ଲିକିମିଆ ଆଉ ତାର ନିଦାନଟା କ'ଣ ଅଛି। ଡାକ୍ତର ପତି, ଶରୀରରେ କ'ଣ ଏମିତି ଅଭାବ ଦେଖାଗଲେ ବା ଅନିୟମିତତା ହେଲେ ଏଭଳି ଲକ୍ଷଣ ଗୁଡ଼ିକ ଦେଖାଯିବ? କିଛି ଡେଫିସିଏନ୍ସି ସହିତ ଲିଙ୍କ ନାହିଁ, ଯୋଉଟା ଆପଣ କହିଲେ ମାନେ ଡେଫିସିଏନ୍ସି କଥା, କିଛି ଭିଟାମିନ୍ କମିଲେ ସେଭଳି ସିମ୍ପଟମ୍ ଗୁଡାକ ଆସିବ। ଗୋଟେ ଏକ୍ସାମ୍ପଲ ଦେବି, ଭିଟାମିନ୍ B12 ସେଟା କମିଗଲେ କିଛି ସିମ୍ପଟମ୍ ଗୁଡା ଲାଗିବ ଲିକିମିଆ ଭଳିଆ, ବଟ୍ ଲିକିମିଆ ନୁହଁ। ସେଇ ଟାଇମ୍ରେ ଆମକୁ B12 ଲେଭେଲ୍ଟା ବି କରିଦେଲେ ସେ ଜଣାପଡ଼ିବ କି କିଛି କମି ଅଛି ନା ନାହିଁ ସେଇଟା। ଆଉ କିନ୍ତୁ କୌଣସି କମି ହେବା ପାଇଁ ଲିକିମିଆ ହୁଏ ସେଟା ଠିକ କଥା, ବଟ୍ ଲୋକମାନେ ଭାବନ୍ତି ମୁଁ କିଛି ଜିନିଷ ଠିକ୍ରେ ଖାଇଲିନି କିମ୍ବା ମୋର କିଛି କମି ହେଇଗଲା, ସେ ଲିକିମିଆ ହେଲା, ସେ ଲୋକର କିଛି ଭୁଲ ନଥାଇପାରେ। ଆଜ୍ଞା, ଯେଉଁ କଥା ଆପଣ କହୁଥିଲେ ଯେ ଏଇଠି ଗୋଟିଏ ପରାମର୍ଶ ଆପଣ ଦେବାକୁ ଚାହିଁବେ କି, ଯେଉଁମାନଙ୍କର ଫିଭର ହଉ ବା ଯେଉଁ କଥା ଆପଣ କହୁଥିଲେ ଯେ ବ୍ଲଡ୍ରେ ଯେଉଁ ଅସନ୍ତୁଳନ ଦେଖାଦେଉଛି, ଯେଉଁଥିପାଇଁ ହାଲିଆ ଲାଗିବା, ଥକା ଲାଗିବା, ଅନେକ ଦିନ ଧରି ଜ୍ୱର ନ ଛାଡ଼ିବା, ଏସବୁ ହେଲେ ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି, ଡକ୍ଟରମାନେ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ତ ଆରମ୍ଭରୁ ହିଁ ଯେଉଁ ଇୟର୍ଲି ଟ୍ରିଟମେଣ୍ଟ କଥା କହୁଥିଲେ, ଆରମ୍ଭରୁ ହିଁ ବ୍ଲଡ୍ କ୍ୟାନ୍ସର ହେଇଛି ନା ନାହିଁ, ଇଏ ଚିକିତ୍ସା କରାଇ ନେବାର ଆବଶ୍ୟକତା ରହୁଛି? ବିଲକୁଲ, ବଢିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ, ଯୋଉଟାକି ଆମର ଫୋକସ୍ ରହୁଛି କି କେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରିବା। ଓକେ, ଆଉ ବହୁତ ଗୁଡ଼େ ସ୍ପେଶାଲାଇଜ୍ ଟେଷ୍ଟ ବି ଦରକାର ନାହିଁ, ଭେରି ବେସିକ୍ ବ୍ଲଡ୍ ଟେଷ୍ଟ ଯୋଉଟାକି କୁହାଯାଏ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ, ସିମ୍ପଲ୍ ହିମୋଗ୍ଲୋବିନ୍, ହ୍ୱାଇଟ୍ ସେଲ୍, ଏଗୁଡ଼ା କଲାବେଳକୁ ଗୋଟେ ଆଉ ଗୋଟେ ଡକ୍ଟର ରିକ୍ୱେଷ୍ଟ କରିବା ଦରକାର, ଯୋଉଟା କୁହାଯାଏ ବ୍ଲଡ୍ ଫିଲ୍ମ। ସେ ବ୍ଲଡ୍ ଫିଲ୍ମ ଏକ୍ସାମିନେସନ୍ କଲାବେଳକୁ ସେ ବ୍ଲଡ୍ ଫିଲ୍ମରେ ଯୋଉ ଲିକିମିଆ ସେଲ୍ ଗୁଡା ଦେଖାଯିବ, ଯଦି ସସ୍ପିସନ୍ ବି ହେଇପାରେ ସେଟା ଯଦି ହବ, ତାପରେ ଫାର୍ଷ୍ଟ ଷ୍ଟେପ୍ ହବ ବୋନ୍ ମ୍ୟାରୋ ଟେଷ୍ଟଟା କରିବା। ସେ ବୋନ୍ ମ୍ୟାରୋ ଟେଷ୍ଟ କଲେ ସେଟା କନଫର୍ମ ହେଇଯିବ, ଆଉ ଯଦି ଅର୍ଲି ଷ୍ଟେଜ୍ ଡିଟେକ୍ଟ ହବ, ଯୋଉଟାକି ମୁଁ କହିଲି ଆଗରୁ ପ୍ରି ଲିକିମିଆ MDS, ସେଥିରେ ଟ୍ରିଟମେଣ୍ଟ ଅଛି, ସ୍ପେସିଫିକ୍ ଟ୍ରିଟମେଣ୍ଟ, ଆପଣଙ୍କର ସ୍ପେସିଫିକ୍ ଟ୍ରିଟମେଣ୍ଟ ଯୋଉ ଲିକିମିଆର ଟ୍ରିଟମେଣ୍ଟ ଯୋଉଟାକି ହେଭି କିମୋଥେରାପି, ସେଥିପାଇଁ ନଯାଇକି ତା ଆଗରୁ ବି ଟ୍ରିଟମେଣ୍ଟ କରିହେବ। ସକ୍ସେସଫୁଲ ଟ୍ରିଟମେଣ୍ଟ କ'ଣ ରହିଛି, ଯେ କ'ଣ ଆପଣଙ୍କର ପରାମର୍ଶ ରହିବ, କିଭଳି ଭାବରେ ସହଜ ଉପାୟରେ, ସୁନ୍ଦର ଉପାୟରେ ଜଣେ ତାର ଶରୀରକୁ ଯଦି ଲିକୋମେ ହେଇଥାଏ ବା ବ୍ଲଡ୍ କ୍ୟାନ୍ସର ହେଇଥାଏ, ଯୋଉ କଥା ଆମେ ଆଲୋଚନା କରୁଛେ, ଯେ କିଭଳି ଭାବରେ ସେ ତାର ରୋଗକୁ ନିରାକରଣ କରିପାରିବ? ଆଚ୍ଛା, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଯୋଉ କହିଲି ଚାରି ପ୍ରକାର ଲିକେମିଆ, ALL, AML, CML ଆଉ CLL, ସୋ ଏ ଯୋଉଟା ଫାର୍ଷ୍ଟ ଯୋଉଟା ଆମର ALL, ସେଟା ମୋଷ୍ଟଲି ଛୁଆଙ୍କୁ ହୁଏ, ଆଡଲ୍ଟକୁ ବି ହୁଏ, ବଟ୍ ମୋଷ୍ଟଲି ଛୁଆଙ୍କୁ ହୁଏ। ଆର ଟ୍ରିଟମେଣ୍ଟର ପ୍ରୋଟୋକଲ୍ ଅଛି, ସବୁଥିରେ କେମୋଥେରାପି, ଆଉ ସେ ଯୋଉ ମେନ୍ ସକ୍ସେସର ଟିପ୍ସଟା ହେଲା ଛୁଆଙ୍କର, ଟ୍ରିଟମେଣ୍ଟଟା ଲମ୍ବା ଦିନ ଚାଲିବ, 2 ବର୍ଷ 2.5 ବର୍ଷ ଯାଏଁ ଚାଲିବ, ସେ ଟ୍ରିଟମେଣ୍ଟଟା ଇଣ୍ଟରପ୍ଟ ନ କରିକି ଯେମିତି କଣ୍ଟିନ୍ୟୁଅସ୍ଲି ଆପଣ ଟ୍ରିଟମେଣ୍ଟ ଦେଇପାରିବେ ସେଟା ଦେଖିବେ। ଆଉ ଆଉ ଯୋଉଟା ସେକେଣ୍ଡଟା ହେଲା ଆକ୍ୟୁଟ୍ ମାଇଲୋଡ୍ ଲିକେମିଆ, ତାର ଟ୍ରିଟମେଣ୍ଟଟା ସର୍ଟ ଲାଷ୍ଟିଂ, ସର୍ଟ ଡ୍ୟୁରେସନ୍, ବଟ୍ ବହୁତ ଷ୍ଟ୍ରଙ୍ଗ ଟ୍ରିଟମେଣ୍ଟ। ସୋ ଟ୍ରିଟମେଣ୍ଟ କଲାବେଳେ ମେନ୍ ପ୍ରୋବ୍ଲେମ୍ ହୁଏ ଇନଫେକ୍ସନ୍ ହେଇଯାଏ, ସୋ ଇନଫେକ୍ସନ୍ରୁ କେମିତି ଆମେ ବାହାରିକି ରହିବା,
ଇନଫେକ୍ସନ୍ ହେଲେ ଟ୍ରିଟମେଣ୍ଟଟା ଜଲ୍ଦି କରିବା, ଡକ୍ଟରଙ୍କ ପରାମର୍ଶ ନେଇକି ହସ୍ପିଟାଲ ଆଡମିସନ୍ କରିକି ତାର ଆଣ୍ଟିବାୟୋଟିକ୍ଟା ଦେବା, ଆଉ ତାର ଇନଫେକ୍ସନ୍ଟା ପୁରା କ୍ୟୁର ହେଇଯିବ. ଆଉ ପ୍ରିଭେଣ୍ଟେଟିଭ୍ ଆଣ୍ଟିବାୟୋଟିକ୍ ଅଛି, ଯୋଉଟାକି କଣ୍ଟିନ୍ୟୁ କରିବା. ଆଉ ବାକି ଯୋଉ ଦୁଇଟା ରହିଲା ସିଏମ୍ଏଲ୍ ଆଉ ଆଉ ସିଏଲ୍ଏଲ୍ ରହିଲା, ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ତାର ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଚାଲିବ, ସେ ଟ୍ରିଟମେଣ୍ଟଟା ଆମେ କଣ୍ଟିନ୍ୟୁ କରିବା. ଆଜ୍ଞା, ଯଦି ଜଣେ ପ୍ରେଗନେଣ୍ଟ ଓମେନ୍କୁ ଏଭଳି ରକ୍ତ କର୍କଟ ସେ ଶିକାର ହେଇଥାନ୍ତି, ବ୍ଲଡ୍ କ୍ୟାନ୍ସର ହେଇଥାଏ, ତାହେଲେ ଶିଶୁ ଉପରେ ଏହାର କିଛି ପ୍ରଭାବ ରହିବ କି? ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆହୁରି ଆଗକୁ ବଢ଼ାଇବା ଡାକ୍ତର ପ୍ରତି, ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ ର, ବ୍ରେକ୍ ପରେ ଆଲୋଚନା ଫେରିବା. ରକ୍ତ କର୍କଟ ବା ବ୍ଲଡ୍ କ୍ୟାନ୍ସର ସମ୍ପର୍କରେ ଡାକ୍ତର ନଳିନକାନ୍ତ ପତି ଆମ ସହିତ ଆଲୋଚନା ରହିଛନ୍ତି. ଡାକ୍ତର ପତି, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ. ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିଥିଲେ ଯେ ଯଦି ଗର୍ଭବତୀ ମହିଳାଙ୍କୁ ରକ୍ତ କର୍କଟର ସେ ଶିକାର ହୋଇଥାନ୍ତି, ପିଲା ଉପରେ କିଛି ପ୍ରଭାବ ପଡ଼ିବାର ସେଭଳି କୌଣସି ସମ୍ଭାବନା ରହିଛି କି? ଭଲ କ୍ୱେଶ୍ଚିନ୍ଟେ ପଚାରିଲେ. ଡେଫିନେଟଲି ରହିଛି. ଆଉ ବ୍ଲଡ୍ କ୍ୟାନ୍ସର ହେଲା ପରେ ଯଦି ପ୍ରେଗନାଣ୍ଟ ମହିଳା ମାନେ କେଉଁ ଷ୍ଟେଜ୍ରେ ଡାଇଗ୍ନୋସିସ୍ଟା ହେଇଛି, ସପୋଜ୍ ଅର୍ଲି ଷ୍ଟେଜ୍ରେ ହେଇଛି, ତାର କିମୋଥେରାପି ଚାଲିବ. ସେ ଯେଉଁ କିମୋଥେରାପି ଲିକ୍ୟୁମିଆର ଯେତିକି ପ୍ରଭାବ ନାହିଁ, ଆଜ୍ଞା, ତାର କିମୋଥେରାପିର ପ୍ରଭାବ ଯଥେଷ୍ଟ ରୁହେ ଛୁଆ ଉପରେ. ତ ତେଣୁ ଯଦି ଅର୍ଲି ଷ୍ଟେଜ୍ରେ ଯଦି ଡାଇଗ୍ନୋସିସ୍ ହେଇଛି, ୟୁଜୁଆଲି ଆବର୍ସନ୍ ପାଇଁ ଆଡଭାଇସ୍ କରାଯାଏ. ଆଉ ଯଦି ଲେଟ୍ ଷ୍ଟେଜ୍ରେ ଅଛି, ସେତେବେଳେ ଛୁଆକୁ ଜନ୍ମ କରିଦିଆଯାଏ. ସପୋଜ୍ ମାନେ ଡାଇଗ୍ନୋସିସ୍ ହେଲା 30 weeks ପ୍ରେଗନାନ୍ସି ହେଇଯାଇଛି, ତ ଛୁଆକୁ ବଞ୍ଚେଇ ହେବ. ସେଇ ଟାଇମ୍ରେ ଜଲ୍ଦି ଛୁଆକୁ ଜନ୍ମ ହେଲା ପରେ ମାନେ ତାର ଇଣ୍ଡ୍ୟୁସ୍ କଲା ପରେ ଲେବର୍, ତାପରେ ତାର କିମୋଥେରାପି ମାଆକୁ ଦେଇହେବ. ସୋ ବହୁତ ଗୋଟେ ପେସେଣ୍ଟ ଆମେ ଦେଖୁଛୁ ସେମିତି ପ୍ରେଗନାନ୍ସିରେ, ତାର ଟ୍ରିଟମେଣ୍ଟ କରିହେଉଛି, ବଟ୍ ଛୁଆ ଉପରେ ଆପଣ କିମୋଥେରାପି ଦେଇପାରିବେନି, କାରଣ ଛୁଆ ଉପରେ ବହୁତ ଏଫେକ୍ଟ ପଡ଼ିବ. ଡାକ୍ତର ଫତେଇ, ଯେ ଇ ଲିକୋମିଆର ହାଡ଼ ଉପରେ ମଧ୍ୟ ମଣିଷ ଶରୀରରେ ହାଡ଼ ଉପରେ ମଧ୍ୟ ପ୍ରଭାବ ରହିଛି. ଯେଉଁ କଥା ଆମେ କହୁଛେ ଯେ ବିଏମ୍ଟି, ହ୍ୱାଟ୍ ଇଜ୍ ବିଏମ୍ଟି, ବିଏମ୍ଟିକୁ ନେଇ କ'ଣ କହିବେ ଆପଣ? ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ଇ କହିଲେ କ'ଣ ବୁଝନ୍ତି ଆମେ? ଆମେ ଯେଉଁ କଥା ହେଲେ କିମୋଥେରାପି, କେତେଟା ପ୍ରକାର ଲିକେମିଆ ଆପଣ ଖାଲି କିମୋଥେରାପି ଦେଲେ ତାକୁ କ୍ୟୁର୍ କରିପାରିବେ, ସର୍ଟ ଟର୍ମ କଣ୍ଟ୍ରୋଲ ହେଇଯିବ. ଲଙ୍ଗ୍ ଟର୍ମ କ୍ୟୁର୍ କରିବାକୁ ହେଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ. ଯେଉଁଟା କହିଲେ ଆମର ଯେଉଁ ରହିଲା ଷ୍ଟେମ୍ ସେଲ୍ସ, ଆମର ଷ୍ଟେମ୍ ସେଲ୍ସ ଗୁଡ଼ା ଆସୁଛି ବୋନ୍ ମ୍ୟାରୋରୁ ଆସୁଛି, କର୍ଡ ବ୍ଲଡ୍ରୁ ବି ଆସୁଛି, ଅର୍ ପେରିଫେରାଲ୍ ବ୍ଲଡ୍ରୁ ବି ଆସୁଛି. ବଟ୍ ଆମେ ଲେମାନ୍ ଟର୍ମରେ କହିଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ବୋନ୍ ମ୍ୟାରୋ ଯେଉଁ ବାହାରୁଛି, ଷ୍ଟେମ୍ ସେଲ୍ସ ବାହାରୁଛି, ସେଟା ବୋନ୍ ମ୍ୟାରୋରୁ ବାହାରୁଛି. ସୋ ଟ୍ରାନ୍ସପ୍ଲାଣ୍ଟ ମାନେ ହେଭି ଡ୍ୟୁଟି ଟ୍ରିଟମେଣ୍ଟ, ମାନେ କିମୋଥେରାପି ଦିଆହେବ ପେସେଣ୍ଟକୁ, ତା ଆଗରୁ ତାର ଷ୍ଟେମ୍ ସେଲ୍ ଗୁଡ଼ା କଲେକ୍ଟ କରି ଦିଆଯାଏ ଗୋଟେ ଡୋନର୍ ଠୁ, ଡୋନର୍ ଡୋନେଟ୍ କରିବ ଷ୍ଟେମ୍ ସେଲ୍ସ. ସୋ ୟୁଜୁଆଲି ଆଜିକାଲି ଆଉ ବୋନ୍ ମ୍ୟାରୋ ଦେଉନାହାନ୍ତି, କାରଣ ତାର ଇନଭେଜିଭ ବା ପ୍ରୋସିଜର୍ ବହୁତ କ୍ୱାଇଟ୍ ଏକ୍ସଟେନ୍ସିଭ, ସେଥିପାଇଁ ପେରିଫେରାଲ୍ ବ୍ଲଡ୍ରୁ ତାର ଷ୍ଟେମ୍ ସେଲ୍ ଗୁଡ଼ା ବାହାର କରିକି ସେଟା ଦିଆଯାଏ ଯେଉଁ ପେସେଣ୍ଟକୁ. ତ ସେଇଟା ହେବା ପୂର୍ବରୁ ତାକୁ ହେଭି ଡ୍ୟୁଟି ଗୋଟେ କିମୋଥେରାପି ଦିଆଯାଏ, ଯେଉଁଟା କୁହାଯାଏ କଣ୍ଡିସନିଂ. ସେଟା ହେଲା ପରେ ତାକୁ ସେଇ ଷ୍ଟେମ୍ ସେଲ୍ ଯୋଉଟା କଲେକ୍ଟ କରାହେଇଥିବ ମ୍ୟାଚିଂ କଲା ପରେ ସେଇ ଷ୍ଟେମ୍ ସେଲ୍ଟା ପେସେଣ୍ଟକୁ ଦିଆଯିବ. ଆଜ୍ଞା, ସୋ ଏଣ୍ଟା ପ୍ରୋସେସ୍ଟା କୁହାଯାଏ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍. ଡକ୍ଟର ପତି, କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେଉଁମାନେ ରକ୍ତ କର୍କଟର ବା ଲିକୋମିଆର ଶିକାର ହୋଇଛନ୍ତି, ଯେ ଦୈନନ୍ଦିନ ଜୀବନରେ ଲାଇଫଷ୍ଟାଇଲ୍କୁ କ'ଣ ପରିବର୍ତ୍ତନ, ଖାଦ୍ୟପେୟଠୁ ଆରମ୍ଭ କରି ଯେ କିଭଳି ସେମାନେ ସଜାଗ ରହିପାରିବେ? ସୋ ମେନ୍ କଥା ହେଲା ଟ୍ରିଟମେଣ୍ଟ ଚାଲିଲା ବେଳେ ଇନଫେକ୍ସନ୍ରୁ କେମିତି ଆପଣ ବଞ୍ଚିକି ରହିବେ, ସେଟା ସବୁଠୁ ବଡ଼ ଜିନିଷ. ଆଜ୍ଞା, କାରଣ ଯେତିକି ଡ୍ୟାମେଜ୍ ହୁଏ ଇନଫେକ୍ସନ୍ ପାଇଁ ହୁଏ, ସୋ କିମୋଥେରାପି ବେଳେ ଆପଣଙ୍କ ଇମ୍ୟୁନିଟି ପୁରା କମିଯିବ. ସୋ ସେଇ ଟାଇମ୍ରେ ଇନଫେକ୍ସନ୍ କାହାର ଯଦି ହେଇଥିବ କେଉଁ ପେସେଣ୍ଟର, ଆଇ ମିନ୍ କିଏ ବି ଘରକୁ ଆସୁଥିବେ, କାହାର ଯଦି କିଛି କଫ କାଶ କିଛି ବି ହେଇଥିବ, ତାଠୁ ଦୂରରେ ରହିବେ, କାରଣ ସେଇ ଇନଫେକ୍ସନ୍ଟା ସେଇ ଲୋକ ପାଇଁ ହୁଏତ ଗଭୀର ନ ହେଇପାରେ, ବଟ୍ ଆପଣଙ୍କ ପାଇଁ ବହୁତ ସିରିୟସ୍ ହେଇଯିବ. ସୋ ଇନଫେକ୍ସନ୍ ପ୍ରିଭେଣ୍ଟ କରିକି ରହିବେ, ଡାଏଟ୍ ଭଲ ଖାଇବେ, ପ୍ରୋଟିନ୍ କେମିତି ଖାଇପାରିବେ ଦେଖିବେ, ଯେଉଁଟା ପୁଷ୍ଟିସାର ଖାଇକିରି ମାନେ ଆପଣଙ୍କ ଡାଏଟ୍ଟାକୁ ଇମ୍ପ୍ରୁଭ୍ କରାଇବେ. ଆଜ୍ଞା, ଆଉ ତା ସହିତ ଆପଣ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ବ୍ଲିଡିଂ ହେଲା କିଛି ହେଲା, କିମ୍ବା ଆପଣଙ୍କୁ ଲାଗୁଛି କି ଆପଣ ଥକି ଅଥକା ଫିଲ୍ କରୁଛନ୍ତି, ବ୍ଲଡ୍ ଟେଷ୍ଟ କରିବେ, କଲାପରେ ଯଦି ହିମୋଗ୍ଲୋବିନ୍ କମିଯାଉଛି ସେତେବେଳେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ନେବେ. ସୋ ଏଇଗୁଡ଼ା ସତର୍କତା ନେଲେ ଆପଣ ଟ୍ରିଟମେଣ୍ଟଟା ସୁରୁଖୁରୁରେ କମ୍ପ୍ଲିଟ୍ ହେଇପାରିବ. ଡକ୍ଟର ପତି, ଆପଣ ଅଷ୍ଟ୍ରେଲିଆରେ ରହୁଛନ୍ତି, କାନ୍ବେରା ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶାରେ ଏଇ ଲିକୋମିଆ କେଉଁ ସ୍ତରରେ ବର୍ତ୍ତମାନ ଅଛି? ଦେଖନ୍ତୁ, ଲିକ୍ୟୁମିଆର ଇନ୍ସିଡେନ୍ସ ମାନେ ଯେତିକି ଯୋଉଟା ଆମର ହଉଛି ଷ୍ଟାଟିଷ୍ଟିକ୍ସ ଦେଖିଲେ, ଅଷ୍ଟ୍ରେଲିଆରେ ଯୋଉଠି ହଉଛି ମେ ବି ଟିକେ ଅଧିକା ହଉଛି, ଏଠି ବି ବହୁତ ହଉଛି. ତାର ଟ୍ରିଟମେଣ୍ଟ ଆମର ମେନ୍ ରହୁଛି ଟ୍ରିଟମେଣ୍ଟଟା, ସୋ ଟ୍ରିଟମେଣ୍ଟ ଇଜ୍ ଭେରି ଏକ୍ସପେନ୍ସିଭ୍. ସୋ କ'ଣ ହୁଏ, ଯଦି ଗରିବ ଲୋକ ଗୋଟେ ଡାଇଗ୍ନୋସିସ୍ ହେଲା, ତାର ସପୋର୍ଟ ନାହିଁ, ତ ସେଇଠି ଆମେ ଆକ୍ଚୁଆଲି କ'ଣ ହବ, ଆମେ ଯଦି କିଛି ଲୋକ ଏକାଠି କରିପାରିବା, ଯେଉଁମାନେ କି କିଛି ଫଣ୍ଡସ୍ ଅଛି, କିଛି ଫଣ୍ଡ ରେଜ୍ କରିପାରିବା ସେମାନଙ୍କ ଟ୍ରିଟମେଣ୍ଟ ପାଇଁ, ଇଭିନ୍ ଆମେ ଅଷ୍ଟ୍ରେଲିଆରୁ ରହିକିରି 2-3 ପେସେଣ୍ଟ ଆମେ ସେମିତି କରିଛୁ, ଫଣ୍ଡ ରେଜ୍ କରିକି ସେମାନଙ୍କୁ ପଠେଇଛୁ, ସେମାନେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇପାରିଛି. ସେମିତି ଲୋକାଲ ଲେଭେଲ୍ରେ ବି ଫଣ୍ଡ ରେଜ୍ କରିକି, ଆୱେର୍ନେସ୍ କ୍ରିଏଟ୍ କରିକି,
କିଛି ଯଦି ଆମର ଏଣ୍ଟରପ୍ରେନର୍ସ ଅଛି ସେମାନେ କିଛି ଡୋନେସନ୍ କରିବେ ସେମାନେ ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ ହୋଇପାରିବ। ତା ଛଡ଼ା ମୁଁ ଯେତିକି ଶୁଣିଛି ଚିଫ୍ ମିନିଷ୍ଟର ଫଣ୍ଡ ଅଛି, ପ୍ରାଇମ୍ ମିନିଷ୍ଟର ଫଣ୍ଡ ଅଛି, ସେଗୁଡ଼ାକୁ ଆକ୍ସେସ୍ କରିକି ଫଣ୍ଡ ଗୁଡ଼ା ଆସିଲା ପରେ ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ ହୋଇପାରିବ। ସୋ ଯେକୌଣସି ମତେ ଟ୍ରିଟମେଣ୍ଟଟାକୁ କମ୍ପ୍ଲିଟ୍ କରିବା, ତାପରେ ଆଉ ଗୋଟେ ଜିନିଷ ହେଲା ବହୁତ ଗୋଟେ ସପୋର୍ଟ ଦରକାର। ଲିକିମିଆର ଯେଉଁ ଟ୍ରିଟମେଣ୍ଟ ହେଉଛି ଖାଲି କିମୋଥେରାପି ନୁହଁ, ପେସେଣ୍ଟର ବହୁତ ଗୋଟେ କମ୍ପ୍ଲିକେସନ ବି ହବ, ଆଉ ତାର ବୋନମେରୋ ଟ୍ରାନ୍ସପ୍ଲାଣ୍ଟ ଯଦି ହଉଛି ସେଇଥିରେ ବହୁତ ପ୍ରୋବ୍ଲେମ ହବ। ସେଥିପାଇଁ ପେସେଣ୍ଟକୁ ବହୁତ ସପୋର୍ଟ ଦରକାର। ସପୋର୍ଟ ମାନେ ଆମର ବାହାରେ ଫର ଏକ୍ସାମ୍ପଲ ଅଛି ଲିକିମିଆ ଫାଉଣ୍ଡେସନ, ସେ ଫାଉଣ୍ଡେସନ ଲୋକର ଇଭିନ୍ ଆପଣ ବିଶ୍ୱାସ କରିବେନି, ତାର ଖର୍ଚ୍ଚ ଯାହା ହବ ସେଇଟା ବି ଦେବେ, ତାର ଯିବା ଆଣିବା, ତାର ନେବା ଆଣିବା ଖର୍ଚ୍ଚ ସେଇଟା କରିବେ, ତାକୁ ନେବା ଆଣିବା ପାଇଁ ଭେହିକଲ ରେଡି କରିବେ, ଯୋଉଠି ଆସିଛି ଗୋଟେ ପେସେଣ୍ଟ ଦୂରରୁ କେମିତି ରହିବ, କୋଉଠି ରହିବ ସେ କଥା ବୁଝିବେ। ତ ସବୁ ଜିନିଷ ହଉଛି, ସବୁ ଜିନିଷ ହେଇପାରୁଛି ଯେହେତୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି। ଆଜ୍ଞା, ସେଇଟା ଗୋଟେ କରିବା, ଆମେ ଆୱେରନେସ୍ କ୍ରିଏଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିବ। ଲିକୋମିଆ ବା ରକ୍ତ କର୍କଟ ଯଦି ଆମେ ଦେଖିବା ସମଗ୍ର ଭାରତ ବର୍ଷରେ, ଇଣ୍ଡିଆ ବେସିସ୍ରେ ଯଦି ଆମେ ଦେଖିବା ଆଲୋଚନା କରିବା, ତାହେଲେ ଅନୁପାତ କେତେ ରହିଛି, ଯେ କେତେ ମାତ୍ରାରେ ଲୋକେ ଇ ଲିକୋମିଆର ଶିକାର ହେଉଛନ୍ତି ଏବଂ ଇ ପଛରେ କ'ଣ ରହୁଛି? କାରଣ କିଛି ଅଞ୍ଚଳ, ସାମଗ୍ରିକ ଅଞ୍ଚଳ ଆମେ ଯଦି ଦେଖିବା, ଯେ କିଛି ଅଞ୍ଚଳରେ ଦେଖାଦେଉଛି ଆଉ କିଛି ଅଞ୍ଚଳରେ ସେଭଳି ଲିକୋମିଆ ଦେଖାଦେଉନି, ରକ୍ତ କର୍କଟରେ କେଉଁମାନେ ବେଶୀ ଶିକାର ହେଉଛନ୍ତି, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଡକ୍ଟର ପତି ଆମ ସହିତ ରହିଛନ୍ତି, ସମୟ ହେଉଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଇଣ୍ଡିଆରେ ଦେଖିବା ସମଗ୍ର ଭାରତ ବର୍ଷରେ କୋଉ କୋଉ ଅଞ୍ଚଳରେ ରକ୍ତ କର୍କଟ ରୋଗୀ ବେଶୀ ଦେଖାଯାଆନ୍ତି, ଏହାର କିଛି ପ୍ରଭାବ ରହିଛି କି ଅଞ୍ଚଳକୁ ନେଇକରି? ଏବଂ ଆମେ ଯଦି ଦେଖିବା, ଯଦିଓ ସେଭଳି ପରିସଂଖ୍ୟାନ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଭେଲେବଲ୍ ହୋଇପାରୁନି, କିନ୍ତୁ କଥା ହେଉଛି ଇଏ ରକ୍ତ କର୍କଟ ହେବା ପରେ ଲୋକେ ଯେଉଁଭଳି ଭାବରେ ଭୟଭୀତ ହେଉଛନ୍ତି ଏବଂ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଯେଉଁ ପରାମର୍ଶ ଆପଣ ଦେଉଛନ୍ତି, ସିଧାସଳଖ ଯେଉଁମାନେ ରୁରାଲ ଏରିଆ ରହୁଛନ୍ତି ସେହି ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ, ଯେ ଯେଉଁଠି ଚିକିତ୍ସା ସୁବିଧା ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ପହଞ୍ଚା ଯାଇପାରୁନାହିଁ? ଶୁଣନ୍ତୁ, ଏଇଟା ବହୁତ ଡିଫିକଲ୍ଟ। ଆମେ କଥା ହେଲା କି ପ୍ରଥମ କଥା ରୁରାଲ କିମ୍ବା ଅର୍ବାନ ଏରିଆ ଏମିତି କିଛି ଡିଫରେନ୍ସ ନାହିଁ, ଯୋଉଟା କି କ୍ୟାନ୍ସର ନାହିଁ। ଯୋଉ ଇୟରଲି ଟ୍ରିଟମେଣ୍ଟର କଥା ଆପଣ କହୁଥିଲେ, ଯେ ଅର୍ବାନ ଏରିଆରେ ଆମେ ଡାଇଗ୍ନୋସିସ୍ କରୁଛେ, ଯାହା ବି ହେଲେ ଆମେ ଧରିପାରୁଛେ ଯେ ବ୍ଲଡ୍ କ୍ୟାନ୍ସର ଲକ୍ଷଣ, କିନ୍ତୁ ରୁରାଲ ଏରିଆରେ ଜଣେ ନିରକ୍ଷର ବା ଯୋଉଠି ସରକାରଙ୍କ ତରଫରୁ ଚିକିତ୍ସା ସୁବିଧା, ମେଡିକାଲ ଟିମ୍ ନାହିଁ, ମେଡିକାଲ ଥିଲେ ଡକ୍ଟର ନାହାନ୍ତି, ସେଇ କ୍ଷେତ୍ରରେ ଆଇ ଥିଙ୍କ ଏଇ ଯୋଉ ଆମେ ଡିସ୍କସନ କଲେ, ଆମେ ଆପଣଙ୍କ ମିଡିଆ ହେଉଛି ବଡ ଜିନିଷ, ତ ତା ଥିରେ ମାନେ ଲୋକମାନେ ଜାଣୁଛନ୍ତି ସିମ୍ପଟମ ଗୁଡା କ'ଣ। ଏଇ ଯୋଉ ସିମ୍ପଟମ ଯଦି ଆପଣ କାହାର ଗୋଟେ ପେସେଣ୍ଟ ଅଛି ଇଭିନ୍ ରୁରାଲ ଏରିଆରେ, ଯାଇକିରି କମସେ କମ୍ ବ୍ଲଡ୍ ଟେଷ୍ଟଟା କରିପାରିବ ଆଉ ବ୍ଲଡ୍ ଫିଲ୍ମ ଏକ୍ସାମିନେସନଟା କରିପାରିବ, ଏଇ ଦୁଇଟା ଭେରି ବେସିକ୍ ଟେଷ୍ଟ। କିଛି ସେଇଠି ବି ଫାସିଲିଟି ନଥିଲେ, ପାଖ ଯେକୌଣସି ଟାଉନ୍ ଅଛି ସେଠି ବ୍ଲଡ୍ ଟେଷ୍ଟ କରିପାରିବ। ସେ ବ୍ଲଡ୍ ଟେଷ୍ଟ କଲା ପରେ ତାପରେ ସେ ଲୋକାଲ ଯୋଉ ଡକ୍ଟର ଯିଏ ବି ଆଭେଲେବଲ୍ ଅଛନ୍ତି ତାଙ୍କ ପରାମର୍ଶ ନେଇକି ତାପରେ ନିକଟବର୍ତ୍ତୀ ଯେକୌଣସି ସିଟି ରହିଲା, ଭୁବନେଶ୍ୱର ହେଲା, କଟକ ହେଲା, କିମ୍ବା ସମ୍ବଲପୁର ବଲା, ଯୋଉଠି ସବୁ ଫାସିଲିଟି ଅଛି ସେଠି ଯାଇକିରି ଟିକେ ଦେଖେଇକିରି ଆଟଲିଷ୍ଟ କିଛି ନହେଲେ ଏକ୍ସକ୍ଲୁଡ୍ କରିଦେବା ନିହାତି ଦରକାର। ଆଉ ଗାଁରେ ଲୋକଟେ ଅଛି ଆଉ ସିମ୍ପଟମ ଗୁଡା ଆମେ ଯୋଉ ଡିସ୍କସ୍ କଲେ, ସେଇ ଯୋଉ ସିମ୍ପଟମ ଯଦି କିଛି ବି ତାର ଯଦି କିଛି ବି ସିମ୍ପଟମ୍ସ ଅଛି ସେଟାକୁ ଇଗ୍ନୋର କରିବା ଉଚିତ ନୁହଁ। କାରଣ ମୁଁ ଯୋଉଟା କହିଲି ପ୍ରି ଲିକିମିଆ କିମ୍ବା ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ତାର ଡେଫିନେଟିଭ୍ କ୍ୟୁର ଅଛି। ଜଣଙ୍କର ଡାଇବେଟିକ୍ ଅଛି ବା ଅନ୍ୟାନ୍ୟ କୌଣସି ରୋଗ ଦ୍ୱାରା ସେ ଆକ୍ରାନ୍ତ, ଯଦି ସେ ଲିକୋମିଆର ଶିକାର ହୁଅନ୍ତି ତାହେଲେ କେତେ ଚ୍ୟାଲେଞ୍ଜ ହେବ ତାଙ୍କ ଜୀବନ ପ୍ରତି? ବହୁତ ଚ୍ୟାଲେଞ୍ଜ ହେଇଯିବ ଆଜ୍ଞା। ଆପଣ ଯେଉଁଟା ପଚାରିଲେ ମାନେ ଆଶ୍ଚର୍ଯ୍ୟ, ଗୋଟେ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି କିମ୍ବା ଆଜମା ଅଛି କି ଯେକୌଣସି କ୍ରୋନିକ୍ ଡିଜିଜ୍ କିମ୍ବା ହାର୍ଟ ଡିଜିଜ୍ ଅଛି, ତା ଉପରେ ଲିକିମିଆ ହେଲା, କିନ୍ତୁ ସବୁ ଯାକ ମେଡିକେସନ ଯୋଉ ମେଡିସିନ ଯୋଉ ଦିଆହବ ତାର ପ୍ରଭାବ ଅଛି ଏଇ ଯୋଉ କଣ୍ଡିସନ ଉପରେ। ଆଉ ଯୋଉ ମେଡିସିନ ଚାଲିବ ତା ସହିତ ବାଲାନ୍ସ କରିକି ଡାଇବେଟିସ୍ ମେଡିସିନ ବାଲାନ୍ସ କରି ଚଲେଇବା ଟିକେ ଡିଫିକଲ୍ଟ, ଟ୍ରିକି ହେଇଥାଇପାରେ, ବଟ୍ କରିହବ। କାରଣ ଆଜିକାଲି ବହୁତ ଲୋକ ଅଧିକ ଦିନ ବଞ୍ଚିଲେଣି, ବହୁତ ଦିନ ବଞ୍ଚିଲା ବେଳକୁ ଡାଇବେଟିସ୍ ବି ହଉଥିବ, ବାକି ଅଲଗା କ୍ରୋନିକ୍ ହାର୍ଟ ଡିଜିଜ୍ ବି ହଉଥିବ, ତା ସହିତ ଲିକିମିଆ ହେଲା ମାନେ ବାଲାନ୍ସ କରିକି ଚଲେଇ ହବ, କିନ୍ତୁ ଡେଫିନେଟଲି ଇଟ୍ ବି ଟ୍ରିକି। ଜଣେ ଗୋଟେ ସୁସ୍ଥ ଲୋକ ପାଇଁ ଲିକିମିଆରେ ଯେତେବେଳେ ଗୋଟେ ଭୟ ରହୁଛି ଲୋକମାନଙ୍କ ଭିତରେ, ଆପଣଙ୍କର କିଛି ପରାମର୍ଶ ରହିବ କି ଯେ ଖାଦ୍ୟ ପାନୀୟ ଉପରେ, ଯେ କିଭଳି ଡେଲି ଟୁ ଡେଲି ଲାଇଫରେ ଏଇ ଖାଦ୍ୟ ଖାଇବା, ଏଭଳି ଆମେ ରହିବା, ତ ଯାହାଦ୍ୱାରା କି ଇଏ ଲିକିମିଆର ଯୋଉ ସମ୍ଭାବନା କମ୍ ଦେଖାଦବ? ସେମିତି କିଛି ଖାଦ୍ୟର ଡାଇରେକ୍ଟ ପ୍ରଭାବ ନାହିଁ, ଖାଦ୍ୟର ପ୍ରଭାବ ଅଛି କ୍ୟାନ୍ସର ଉପରେ ଇନ୍ ଜେନେରାଲ, ଯୋଉଟାକି ଆପଣ ଶୁଣିଥିବେ ମୁଁ ଜାଣିନି। WHO ଗୋଟେ ହ୍ୱାଇଟ୍ ପେପର ରିଲିଜ କରିଥିଲା 2 ବର୍ଷ ତଳେ, ଯୋଉଟା 10 ବର୍ଷ ରିସର୍ଚ୍ଚ ପରେ, ସିଏ ଗୋଟେ କ'ଣ କଲା ମିଟ୍ ଆଉ କ୍ୟାନ୍ସରର ଆସୋସିଏସନ କ'ଣ ଅଛି, ସିଏ ମାନେ WHO ପ୍ରୁଭ କରିଦେଇଛି କି ମିଟ୍ ଖାଇଲେ କ୍ୟାନ୍ସର ହବ ଅଧିକା, ସେଟା କିନ୍ତୁ ଲିକିମିଆ ନୁହଁ, ସେଟା ହଉଛି ଆପଣଙ୍କ ଅଲଗା କ୍ୟାନ୍ସର, ବାଉଲ କ୍ୟାନ୍ସର ଆଉ ଷ୍ଟୋମାକ୍ କ୍ୟାନ୍ସର
ଆଉ ଅଲଗା ପ୍ରକାର କ୍ୟାନ୍ସର ଗୁଡା ପାଙ୍କ୍ରିଆଟିକ୍ କ୍ୟାନ୍ସର ଏଗୁଡା ସବୁ ହୁଏ ଅଧିକା ମିଟ୍ ଖାଇଲେ, ବଟ୍ ଲିକିମିଆ ପାଇଁ ସ୍ପେସିଫିକ୍ ନାହିଁ। ବଟ୍ ଡାଏଟ୍ ବିଷୟରେ ଗୋଟେ ଜିନିଷ କହିବି, ଯୋଉଟା ଆମେ କହୁଛୁ ମାନେ ଷ୍ଟେରାଇଲ୍ ଡାଏଟ୍, ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଲା ବେଳେ ତାର ଡାଏଟ୍ଟା ବହୁତ କ୍ଲିନ୍ ଫୁଡ୍ ହେବା ଦରକାର। ବାହାର ଫୁଡ୍, ଟେକ୍ ଆୱେ ଫୁଡ୍ ଏଗୁଡ଼ା ସବୁ ଖାଇଲେ ଇନ୍ଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଟିକେ ଯେତିକି କ୍ଲିନ୍ ହୋମ୍ କୁକ୍ଡ ଫୁଡ୍ ଖାଇବେ, ଆଉ ସାଲାଡ୍ ଯଦି ଖାଇବେ ୱାଶ୍ କରିକି ଭଲରେ ଖାଇବେ, ଏଗୁଡା ସବୁ ଇନ୍ଫେକ୍ସନ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି। ଆଉ କିନ୍ତୁ ଫୁଡ୍ ର ଲିକିମିଆ ସହିତ କିଛି ଡାଇରେକ୍ଟ ଆସୋସିଏସନ୍ ମୁଁ ଜାଣିବାରେ ନାହିଁ। ଆଜ୍ଞା, ଲିକିମିଆ ଭବିଷ୍ୟତରେ ଏଇ ଯୋଉ ଭୟକୁ ଏଡ଼ାଇବା ପାଇଁ ଭିଟାମିନ୍ B12 ର କେତେ ଆବଶ୍ୟକତା ରହିଛି ମଣିଷ ଶରୀର ପାଇଁ? B12 କମିଗଲେ ଆଜ୍ଞା ଅଲଗା ଜିନିଷ ଗୁଡା ହୁଏ, ଲିକିମିଆ ହୁଏନି। ବଟ୍ ଯୋଉ ମୁଁ ଆଗରୁ କହିଲି ତାର ସିମ୍ପଟମ୍ ଗୁଡା ହବ, ସେଟା ଲାଗିବ କି ଲିକିମିଆ ଭଳିଆ। ଆଉ କିନ୍ତୁ ଭଲ ଜିନିଷ ହେଲା, B12 ଡେଫିସିଏନ୍ସି ଯଦି ଅଛି ଆପଣ ଇଜିଲି ଟ୍ରିଟ୍ କରିପାରିବେ, କ୍ୟୁର୍ କରିପାରିବେ, ସେ ଇଞ୍ଜେକ୍ସନ୍ B12 ନେଇଯିବେ। ଅନେକ ଦିନ ଧରି ଡକ୍ଟର ପତି ଆପଣଙ୍କର ଇଏ କ୍ଷେତ୍ରରେ ଅଭିଜ୍ଞତା ରହିଛି, ଆପଣ ଇଣ୍ଡିଆରେ ଓଡ଼ିଶାରେ, ଆମେ ଯଦି ଦେଖିବା ଓଡ଼ିଶା ବାହାରେ ଅଷ୍ଟ୍ରେଲିଆରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି କାନବେରା ହସ୍ପିଟାଲରେ। କିନ୍ତୁ କଥା ହେଉଛି, ଇଏ ବିଗତ ଦିନରେ ସେଭଳି କୌଣସି ଅନୁଭୂତି ଆପଣଙ୍କର ରହିଛି କି ଯେ ବିରଳ ଅସ୍ତ୍ରୋପଚାର କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ ଏଇ ଲିକିମିଆକୁ ନେଇ? ବହୁତ ଗୁଡ଼େ ମାନେ ରିସେଣ୍ଟ ଟ୍ରିଟମେଣ୍ଟ ସବୁ ଡେଭଲପ୍ ହେଲାଣି, ଯୋଉଟା କି ଆଇ ଥିଙ୍କ ଇଣ୍ଡିଆରେ ବି ଆସିଲାଣି। ବଟ୍ ମେନ୍ ଜିନିଷ ହେଉଛି ତାର ଟ୍ରିଟମେଣ୍ଟ ବହୁତ ଏକ୍ସପେନ୍ସିଭ, ଆଉ କିଛିଟା ଟ୍ରିଟମେଣ୍ଟ ଯୋଉଟା କି ଟ୍ରାଏଲ ଫେଜ୍ରେ ଅଛି, ମାନେ ଯୋଉଟା କି ଟେଷ୍ଟ ଚାଲିଛି, କିନ୍ତୁ ସେଟା ସବୁ ଆଭେଲେବୁଲ ଅଛି ଅଷ୍ଟ୍ରେଲିଆରେ। ଆଉ ଗୋଟେ ଜିନିଷ କହିବି ଏଠି, CML ଫର ଏକ୍ସାମ୍ପଲ କ୍ରୋନିକ ମାଇଲୋଡ ଲିକିମିଆ, ତାର ଚାରିଟା ନୂଆ ଡ୍ରଗ୍ ବାହାରିଲା। ଆଗ ତ ଖାଲି ଗୋଟିଏ ଥିଲା କୁହାଯାଏ ଗ୍ଲିବେକ୍, ତାପରେ ଏବେ ତିନିଟା ନୂଆ ଡ୍ରଗ୍ ବାହାରିଲାଣି ଯୋଉଟା କି ଲିକିମିଆକୁ, ଯୋଉଟା କ୍ରୋନିକ ମାଇଲୋଡ ଲିକିମିଆକୁ ପୁରାପୁରି କ୍ୟୁର୍ ନହେଲେ ପୁରା କଣ୍ଟ୍ରୋଲ କରିଦେଉଛି। ସେମିତି CLL ର ବହୁତ ଟ୍ରିଟମେଣ୍ଟ ବାହାରିଲାଣି, ALL ର ଆର AML ର ବହୁତ ନୂଆ ଟ୍ରିଟମେଣ୍ଟ ବାହାରିଲାଣି, ଆଜିକାଲି ସ୍ପେସିଫିକ୍ ଟାର୍ଗେଟ କରାହଉଛି। କିମୋଥେରାପି ଉପରେ ବି ବହୁତ ବହୁତ ଧନ୍ୟବାଦ ଡକ୍ଟର ନଳିନୀକାନ୍ତ ପତି ଆମ ସହିତ ଥିଲେ। ଲିକିମିଆ ବା ବ୍ଲଡ୍ କ୍ୟାନ୍ସର ଯାହାକୁ ଆମେ ରକ୍ତ କର୍କଟ ବୋଲି କହୁଛେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ କଥା ହେଉଛି, ଡକ୍ଟର ପତିଙ୍କର ଗୋଟିଏ ଛୋଟିଆ ପରାମର୍ଶ, ଯଦି ଆପଣଙ୍କୁ ଜ୍ୱର ହେଉଛି ଛାଡ଼ୁନି କି ଆପଣଙ୍କୁ ଥକା ଲାଗୁଛି ବା ଏଭଳି କୌଣସି ସିମ୍ପଟମ୍ ଦେଖାଦେଉଛି ଆପଣଙ୍କ ଶରୀରରେ, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଆଣ୍ଟିବାୟୋଟିକ୍ ପରେ ଆଣ୍ଟିବାୟୋଟିକ୍ ଖାଉଛନ୍ତି, କିନ୍ତୁ ବ୍ଲଡ୍ କ୍ୟାନ୍ସର ହୋଇଛି ନା ନାହିଁ, ବ୍ଲଡ୍ ଟେଷ୍ଟ କରେନି, ଆଗରୁ ଇୟର୍ଲି ଟ୍ରିଟମେଣ୍ଟ ଯଦି ଆପଣ କରିପାରିଲେ ତାହେଲେ ନିଶ୍ଚୟ ଫାଇଦା ରହିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ପତି। ସମସ୍ତ ଶେଷ ହୋଇଛି ଫିଟ୍ ଓଡ଼ିଶା, ଏ କାର୍ଯ୍ୟକ୍ରମକୁ ଏଇଟ୍ ଶେଷ କରୁଛୁ। ନମସ୍କାର।